ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ଯଦୁମଣିଙ୍କର ବିଲ୍ଲି କମଳ। ଯଦୁମଣି ଯେମିତି ହାସ୍ୟ ରସିକ ଥିଲେ, ପୁରାଣ ଗ୍ରନ୍ଥର ସ୍ରଷ୍ଟା ଥିଲେ ବା ନିଜେ ସିଏ ପୁରାଣ ମଧ୍ୟ ଲେଖିଛନ୍ତି ଏବଂ ପାଣ୍ଡିତ୍ୟ ମଧ୍ୟ ଅର୍ଜନ କରିଛନ୍ତି, ଠିକ ସେହିପରି ସେ ପରୋପକାରୀ ମଧ୍ୟ ଥିଲେ। ଦୁଃଖୀ ଦୀନ ଦରିଦ୍ରଙ୍କର ଦୁଃଖ କଥା ଶୁଣିଲେ ସିଏ ସହିପାରୁନଥିଲେ। ସେଇ ବର୍ଷ ନୟାଗଡ଼ରେ ପ୍ରବଳ ଶୀତ ପଡ଼ିଲା ଏବଂ ଦୁଃଖୀ ଦୀନ ଦରିଦ୍ରମାନେ ଯଦୁମଣିଙ୍କ ପାଖକୁ ସାହାଯ୍ୟ ଆଶାରେ ଆସିଥିଲେ। କବି ଯଦୁମଣି ନିଜର ସୁନା ରୂପା ଗହଣା ସବୁ ବନ୍ଧା ପକେଇ ଦୁଃଖୀ ଦୀନ ଦରିଦ୍ରଙ୍କ ପାଇଁ ଶୀତ ଲୁଗା କିଣି ଦେଇଦେଲେ ଏବଂ ନିଜ ପାଖରେ କିଛି ମଧ୍ୟ ନଥାଏ। ତାଙ୍କର ଗୃହିଣୀ, ତାଙ୍କର ପିଲାମାନେ ଏସବୁ ଦେଖି ଭୀଷଣ ରାଗିଲେ ଏବଂ ପାଖରେ ପଇସା ନଥିବା ହେତୁ ଧାନ ହେଂସ ଗୁଡାକ ଘୋଡେଇ ହେଇ ଶୋଉଥିଲେ। କେତେ ବା ଶୁଣନ୍ତେ ପତ୍ନୀଙ୍କର କଟୁ ବଚନ। ରଜାଙ୍କ ପାଖକୁ ଯଦୁମଣି ପହଞ୍ଚିଲେ ଏବଂ କହିଲେ, ପ୍ରସ୍ତୁତି ବୁଝେଇ ପ୍ରସ୍ତୁତି ଦୁଃଖ ବାଞ୍ଛା ନ ଜାଣଇ ତହିଁର ଟେକ। ଶୀତରେ କାକର ନଗର ଲୋକ ଦିନ ଦୁଃଖୀ ଆଦି ଆସନ୍ତି ପାଖ। ଯାହା ଥିଲା ଦେଲି ସଭିଙ୍କୁ ବାଣ୍ଟି, ପିଲାଏ ହୁଅନ୍ତି ଶୀତରେ ଘାଣ୍ଟି। ଗୃହିଣୀ ଘୋଡ଼ଣୀ ମନ୍ଦୁରା ଚିରା, ପାଳି ବରଷକ ଶ୍ରାବଣ ଧାରା। ରାଜା କବିଙ୍କର କାବିତ୍ୟର ମର୍ମ ବୁଝିଗଲେ ଏବଂ ଯଦୁମଣିଙ୍କୁ କହିଲେ, ନଗର ଲୋକ ମତେ କହିବାକୁ ସାହସ ପାଇନାହାନ୍ତି, ସେଥିଲାଗି ତମକୁ କହିଛନ୍ତି। ଆଜିଠାରୁ ଦୁଃଖୀ ଜନଙ୍କର ଦାୟିତ୍ୱ ମୁଁ ତମକୁ ଦେଲି ଏବଂ ତମ ଘର ପାଇଁ କୁଲା ପହଞ୍ଚିଯିବ ଘୋଡେଇବା ପାଇଁ। ଗୃହିଣୀଙ୍କୁ କହିବ ଆଉ ବିଲ୍ଲି କମଳ ଘୋଡେଇବାର ଆବଶ୍ୟକତା ନାହିଁ। ତେବେ ଆଜିର କାହାଣୀ ଆପଣ ଶୁଣିଲେ ଯଦୁମଣିଙ୍କ ବିଲ୍ଲି କମଳ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଯଦୁମଣି ରହସ୍ୟକୁ ନେଇ। ସେ ଯାଏଁ ରହିଲି, ନମସ୍କାର।